ମାସି ତମ ବୋହୂକୁ ଯେଉଁ ଖାଇବା ଜିନିଷ ସବୁ କହିଥିଲି ସବୁ ଦଉଛ କି ନାହିଁ? ବୋହୁ ଖାଉଛନ୍ତି କି ନାହିଁ? ଖାଉଛେ। ଆଉ ସବୁ ଜିନିଷ ସବୁ ବୋହୁ ଏଇନିକା ସମୟରେ ସବୁ ଖାଇବା କଥା, ଅମୃତଭଣ୍ଡା, ସୁଜନା ଶାଗ, ଆଉ ଛଇଁ, କଦଳୀ ସବୁ ଦେବ ତମ ବୋହୁକୁ। ହଁ, କିଛି କିଛି ଖାଉଛି, ଆଉ ଅନ୍ୟ କିଛି ଖାଦ୍ୟ ଉପରେ ମା ବାରଣ କରୁଛନ୍ତି, ଆଉ ଅଧିକ ଖାଇଲେ ଭଲ ନାହିଁ କହୁଛନ୍ତି। ହଉ ମାଉସୀ, ଚାଲ ଦେଖିବା। ଆଉ ଆମ ଘର ପାଖରେ ଜଣେ ଅଛନ୍ତି ଗର୍ଭବତୀ, ତାଙ୍କର କ'ଣ କ'ଣ ଖାଉଛନ୍ତି, ଚାଲ ଯେ ତାଙ୍କ ଘରେ ଦେଖିକିରି ଆସିବା। ପୁଷ୍ପା, କ'ଣ କରୁଥିଲ? ଖାଇବା ପାଇଁ ଯାଉଥିଲି। ତୁମେ ବସ, ମୁଁ ହାତ ଧୋଇ ଆସେ। ପୁଷ୍ପା, ଆଜି ଖାଇବା ଲାଗି କ'ଣ କ'ଣ ତିଆରି କରିଦିଅ। ଦିଦି, ଆଜି ଭାତ, ଡାଲି, ତରକାରୀ, ଶାଗ, ଯୋଉ ଆଳୁ ପୋଡ଼ା, ବିଲାତି ପୋଡ଼ା, ଆଳୁ ଭଜା, ଅଣ୍ଡା, ଲେମ୍ବୁ, ଲଙ୍କା ଏବଂ ଆୟୋଡ଼ିନ ଯୁକ୍ତ ଲୁଣ କରିଛି। ଏତିକି ଖାଅ ନା ଆଉ କ'ଣ କ'ଣ ଖାଅ? ଦିଦି, ବାଡ଼ିରେ ଫଳୁଥିବା ପନିପରିବା, ମାଛ, ମାଂସ, ଅଣ୍ଡା, ଋତୁ ଅନୁସାରେ ପାଚିଲା ଫଳ ମଧ୍ୟ ଖାଇଥାଏ। ଆଗରୁ ମୁଁ ଯେତିକି ଖାଉଥିଲି ଏବେ ଆଉ ଥରେ ଅଧିକ ଖାଉଛି, ଯାହାଫଳରେ ମୋ ଦେହ ସୁସ୍ଥ ଅଛି। ଏତେ ଗୁଡ଼ିଏ ଖାଉଛ ଯେ ପେଟରେ ଛୁଆ ଖାଇପାରିବ ତ? ପ୍ରଶ୍ନଟି ହେଲା, ଗର୍ଭବତୀ ଏବଂ ପ୍ରସୂତି ମହିଳାମାନେ କେତେ ଥର ଅଧିକ ଖାଦ୍ୟ ଖାଇବା ଉଚିତ? ଉତ୍ତରଟି ହେଲା, ଗର୍ଭବତୀ ମହିଳାମାନେ ଦିନକୁ ଏକଥର ଅଧିକ ଏବଂ ପ୍ରସୂତି ମହିଳାମାନେ ଦିନକୁ ଦୁଇଥର ଅଧିକ ଖାଦ୍ୟ ଖାଇବା ଉଚିତ। ଯଦି ପେଟରେ ଛୁଆ ବଢିଯିବ, ଜନ୍ମ ହେବା ପାଇଁ ବହୁତ କଷ୍ଟ ହେବ। ଯଦି ମା ଯଦି ଭଲ ଖାଦ୍ୟ ଖାଇନଥିବ, ତା ଭଲ ଜିନିଷ ଖାଇନଥିବ, ତାପରେ ତା ଛୁଆ ଆଉ ତା ମା ଦୁର୍ବଳ ହେଇଯିବେ। ଦୁର୍ବଳ ଶିଶୁ ମାସ ନ ପାଉଣୁକା ଜନ୍ମ ହୋଇଥାଏ, ତାର ଓଜନ ମଧ୍ୟ କମିଥାଏ। ପ୍ରଶ୍ନଟି ହେଲା, ଗର୍ଭବତୀ ମହିଳାମାନେ କମ୍ ଖାଦ୍ୟ ଖାଇଲେ କ'ଣ ହେବ? ଉତ୍ତରଟି ହେଲା, ଗର୍ଭବତୀ ମହିଳାମାନେ କମ୍ ଖାଦ୍ୟ ଖାଇଲେ ସମୟ ପୂର୍ବରୁ ପ୍ରସବ ହେବ, କମ୍ ଓଜନର ଶିଶୁ ଜନ୍ମ ହେବ, ମାଆର ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ମାଉସୀ, ତମର ସୁସ୍ଥ ଶିଶୁ ଦରକାର ନା ଦୁର୍ବଳ ଶିଶୁ ଦରକାର? ଦିଦି, ତମେ ଠିକ କହିଛ, ମୋ ସୁସ୍ଥ ଶିଶୁଟି ଦରକାର। ମୋ ବୋହୁକୁ ଆଉ କିଛି ଖାଇବାକୁ ମନା କରିବି ନାହିଁ, ଯାହା ଖାଇବ ଆଣି ସବୁ ଯୋଗେଇ ଦେବି। ନାଇଁ ମାଉସୀ, ଏସବୁ ଖାଇବା ଭିତରେ ବି ଆଇରନ୍ ବଟିକା ବି ଖାଇବ, ତାପରେ ଛତୁଆ ବି ଖାଇବ, ତାପରେ ଖାଇଲେ ପୁଷ୍ଟିକର ଖାଦ୍ୟ ଆଉ ଖାଇଥିଲେ ବଳ ହୁଏ, ସେତେବେଳକୁ ମାଆକୁ ଆଉ ଛୁଆକୁ କିଛି ଅସୁବିଧା ପଡ଼େନି, ବଳ ହେଇଥାଏ। ଦିଦି, ଆଉ ନାବାଟୁ ଯୋଉ ଛତୁଆ ଆଇରନ୍ ବଟିକା ଖାଉଛି, ଆଉ ନାନୀ ଯୋଉ ପନିପରିବା, ମାଛ, ମାଂସ ଖାଉଛି, ମୁଁ ଖାଇପାରିବିନି, ପାଖରେ ପଇସା ନାହିଁ। ନାଇଁ ଭଉଣୀ, ବେଶୀ ପଇସା ନାଗିବନି, ତାପରେ ତମେ କୁକୁଡ଼ା ଟିକେ ଘରେ ପାଳ, ତାପରେ ସେଥିରୁ ଯାହା ଅଣ୍ଡା ବାହାରିବ, ଯୋଉ ଗୋଟେ ଅଧେ ବାହାରିବ ତମେ ଖାଇବ, ଆଉ ତାପରେ ବାଡ଼ିରେ ଶାଗ ପନିପରିବା ସବୁ ନଗ, ସେଥିରୁ ଯାହା ପନିପରିବା ମିଳିବ ସେଥିରୁ ଚଳିବ। ବାଡ଼ିରେ ସୁଜନା ଗଛ ଟିକେ ରଖ, ସୁଜନା ଛୁଇଁ ଖାଅ, ଶାଗ ଖାଅ, ତାପରେ କଦଳୀ ଗଛ ଟିକେ ନଗ, କଦଳୀ ଯାହା ପାଇବ ତାହା କଦଳୀ ଭଜା ଖାଅ, ଅମୃତଭଣ୍ଡା ଖାଅ, ତାପରେ ସେଥିରୁ ତ ଭିଟାମିନ୍ ବେଶୀ ଅଛି, ଆଉ ପଇସା ଦେଇକିରି ବଜାରରୁ କିଣିଲେ କ'ଣ ଲାଭ ଅଛି, ଘରେ କରିକିରି ଖାଅ। ହଁ ଦିଦି, ଏବେ ସେଇଆ କରିବି। ପ୍ରଶ୍ନଟି ହେଲା, ଗର୍ଭବତୀ ମହିଳାମାନେ କେଉଁ ପ୍ରକାର ଖାଦ୍ୟ ଖାଇବା ଦରକାର? ଉତ୍ତରଟି ହେଲା, ଗର୍ଭବତୀ ମହିଳାମାନେ ମାଛ, ମାଂସ, ଅଣ୍ଡା, ସପ୍ତାହରେ 2-3 ଥର ଋତୁ ଅନୁଯାୟୀ ପାଚିଲା ଫଳ ଏବଂ ତଟକା ପନିପରିବା ଖାଇବା ଦରକାର।
ଆରେ ଭଉଣୀ, ଜଣେ ଗର୍ଭବତୀ ହେଲେ ଅଙ୍ଗନବାଡ଼ିରେ 3 ମାସରେ ତାପରେ ମମତା କାର୍ଡ଼ କରାଯାଏ। ତାପରେ ସିଏ କାର୍ଡ଼ ହେଲା ପରେ 6 ମାସ ଗଲା ପରେ ତାପରେ ଗୋଟେ ଶେଷ ପିଲା ଜନ୍ମ ହେବା ବେଳକୁ 6 ମାସରେ ଗୋଟେ କିସ୍ତି ପାଏ। ସେଠୁ ତା ପଛରେ ଯାଇକିନା ପିଲା ଜନ୍ମ ହେଲେ ତାପରେ ଆଉ ଗୋଟେ କିସ୍ତି ପାଏ, 1500 ଟଙ୍କା ତାକୁ ମିଳେ। ତାପରେ ଗଲା ପରେ ତାପରେ ପିଲା ଜନ୍ମ ହେଇସାରିଲା ପରେ ଫେର ସରକାରରୁ 5000 ଟଙ୍କା ମିଳେ। ମିଳିଲେ ତାକୁ 4 କିସ୍ତିରେ 5000 ଟଙ୍କା ଗଭର୍ଣ୍ଣମେଣ୍ଟ ମିଳୁଛି। ହେଇଥିରେ ତ ସବୁ କିଣାକୁଣି କରିକି ଛୁଆକୁ ଖାଇବାକୁ ଦେବୁ। ତୁଇ ତୋର ନିଜେ ଦେହ ଖରାପ ଥିଲେ ତାକୁ ଆଣିକିରି ଭଲ ଜିନିଷ ଖାଇକିନା ସୁସ୍ଥ କରିବୁ ଦେହ, ପିଲାକୁ ବି ଭଲରେ ରଖିବୁ, ମେଡ଼ିକାଲ ନେବୁ। ମେଡ଼ିକାଲରେ ନେଲେ ମାଗଣା ଔଷଧ ମିଳୁଛି, ଆଶା ରଖୁଛନ୍ତି ସବୁ ହେଠେ ଦେଖେଇକିରି ହେଠେ ସୁବିଧା କରିବେ। ପଇସା ତୋର କ'ଣ ଦରକାର, ସରକାରରୁ ତ ମିଳୁଛି। ହଁ ଦିଦି, ଏଥର ସବୁ ବୁଝିଗଲୁ, ଆଉ ତମେ ଆମ ଆଖି ଖୋଲିଦେଲ, ଆଉ ଏଥର ସବୁ ଜିନିଷ କରିକି ଖାଇବୁ। ପୁଷ୍ପା, ତମେ ଆମକୁ ଏତେ ସମୟ ଦେଇଥିବାରୁ ତମକୁ ଧନ୍ୟବାଦ। ଆମେ ଆସୁଛୁ। ନମସ୍କାର।